ପିଲାମାନେ, ଏବେ ସାରା ଓଡ଼ିଶାରେ ସୁରଭି 2025ର କାର୍ଯ୍ୟକ୍ରମ ଚାଲିଛି। କ୍ଲଷ୍ଟର ସ୍ତରରେ, ବ୍ଲକ ସ୍ତରରେ, ତାପରେ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ଏହି ପ୍ରତିଯୋଗିତା ସବୁ ଆୟୋଜନ ହେବ। ତେଣୁ ତୁମମାନଙ୍କ ସୁବିଧା ପାଇଁ ମୁଁ ଏକ ବକ୍ତୃତା ପ୍ରସ୍ତୁତ କରିଛି। ଆଶା କରୁଛି ତୁମମାନଙ୍କ କାମରେ ଲାଗିବ। ବକ୍ତୃତାର ବିଷୟବସ୍ତୁ ହେଉଛି ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା। ନମସ୍କାର। ମଞ୍ଚାସୀନ ମାନନୀୟ ବିଚାରକ ମଣ୍ଡଳୀ, ଗୁରୁଜନ ଓ ଏଠାରେ ଉପସ୍ଥିତ ମୋର ଆଦରର ଭାଇ ଓ ଭଉଣୀମାନେ, ଆଜିର ବକ୍ତୃତାର ବିଷୟ ହେଉଛି ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା। ଏହି ବିଷୟରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବୃତ୍ତିଗତ ଏବଂ ବୈଷୟିକ ଶିକ୍ଷା ଏକ ରାଷ୍ଟ୍ରକୁ ଆର୍ଥିକ ଅଭିବୃଦ୍ଧି ଏବଂ ସାମାଜିକ ଉନ୍ନତି ପାଇଁ ଆବଶ୍ୟକ ଦକ୍ଷତା, ଜ୍ଞାନର ସାଧନ ଯୋଗାଇଥାଏ। ତା ସହିତ ନୂଆ ନୂଆ ନିର୍ମାଣ ଓ ଆବିଷ୍କାର କରି ନିଜ ଜନ୍ମଭୂମିକୁ ଏକ ବିକଶିତ ଦେଶରେ ପରିଣତ କରିବାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଆଧୁନିକ ଯୁଗରେ ଏକ ବିକଶିତ ଦେଶର, ଏକ ରାଜ୍ୟର ମୂଳଦୁଆ କେବଳ ଏହାର ଭିତ୍ତିଭୂମି ଏବଂ ଅର୍ଥନୀତିରେ ନୁହେଁ, ବରଂ ଏହାର ଶିକ୍ଷା ବ୍ୟବସ୍ଥାର ଗୁଣବତ୍ତା ଏବଂ ପ୍ରାସଙ୍ଗିକତାରେ ମଧ୍ୟ ରହିଛି। ଶିକ୍ଷାର ବିଭିନ୍ନ ପ୍ରକାର ମଧ୍ୟରେ ଧନ୍ଦାମୂଳକ ଶିକ୍ଷା ଏବଂ ବୈଷୟିକ ଶିକ୍ଷା ଶିଳ୍ପାୟନ ଏବଂ ସ୍ଥାୟୀ ବିକାଶ ପାଇଁ ଏକ ଇନ୍ଧନ ଭାବରେ କାର୍ଯ୍ୟ କରେ। ଏହା ବ୍ୟବହାରିକ ଦକ୍ଷତା, ଶିଳ୍ପ ଜ୍ଞାନ ଏବଂ ସମସ୍ୟା ସମାଧାନ କ୍ଷମତା ପ୍ରଦାନ କରିବା ଉପରେ ଧ୍ୟାନ ଦିଏ। ବୃତ୍ତିଗତ ଶିକ୍ଷା ହେଉଛି ଏକ ଶିକ୍ଷାଗତ କାର୍ଯ୍ୟକ୍ରମ ଯାହା ବ୍ୟକ୍ତିଙ୍କ ଔଷଧ, ଆଇନ, ଇଞ୍ଜିନିୟରିଂ ଏବଂ ବ୍ୟବସାୟ ଭଳି କ୍ଷେତ୍ରରେ କ୍ୟାରିୟର ପାଇଁ ପ୍ରସ୍ତୁତ କରେ। ସେହିପରି ବୈଷୟିକ ଶିକ୍ଷା ଉତ୍ପାଦନ, ସୂଚନା ପ୍ରଯୁକ୍ତିବିଦ୍ୟା, ଇଲେକ୍ଟ୍ରୋନିକ୍ସ ଏବଂ ଦକ୍ଷ ବାଣିଜ୍ୟ ଭଳି କ୍ଷେତ୍ରରେ ହାତ ପାହାନ୍ତା ତାଲିମ ଉପରେ ଗୁରୁତ୍ୱ ଦିଏ। ଏମାନେ ଏକତ୍ରିତ ଭାବରେ ଏକ ଦେଶର ମାନବ ସମ୍ବଳ ବିକାଶର ମେରୁଦଣ୍ଡ ଗଠନ କରନ୍ତି। ଆମ ପ୍ରିୟ ଜନ୍ମଭୂମି ଓଡ଼ିଶା ପ୍ରାକୃତିକ ସମ୍ପଦର ଭଣ୍ଡାର ଅଟେ। ଆମ ରାଜ୍ୟରେ ଖଣି, ଖାଦାନ, ଜଳ, ଜମି, ଜଙ୍ଗଲର ଅଭାବ ନାହିଁ। ଅମୃତ କାଳରେ ଏକ ବିକଶିତ ଭାରତର ସ୍ୱପ୍ନ ସହ ଏକ ସମୃଦ୍ଧଶାଳୀ ଓଡ଼ିଶା ମଧ୍ୟ ଉନ୍ନତି ପଥରେ ଆଗେଇ ଚାଲିଛି। ଦିନ ଥିଲା, ଆମ ରାଜ୍ୟ ଓଡ଼ିଶାରେ କେବଳ କିଛି ହାତ ଗଣତି ବୈଷୟିକ ଶିକ୍ଷା ଅନୁଷ୍ଠାନ ଥିଲା। ବିଭିନ୍ନ ଧନ୍ଦାମୂଳକ ତାଲିମ ଓ ବୈଷୟିକ ଶିକ୍ଷା ପାଇଁ ଆମକୁ ପଡ଼ୋଶୀ ରାଜ୍ୟମାନଙ୍କ ଉପରେ ନିର୍ଭରଶୀଳ ହେବାକୁ ପଡୁଥିଲା। ତେବେ ଏକବିଂଶ ଶତାବ୍ଦୀର ଏହି ଅମୃତ ବେଳାରେ ଆମ ପ୍ରିୟ ଜନ୍ମଭୂମି ଓଡ଼ିଶାରେ ଶହ ଶହ ବୈଷୟିକ ଶିକ୍ଷା ଅନୁଷ୍ଠାନ ଗଢ଼ି ଉଠୁଛି। ପ୍ରତି ଜିଲ୍ଲାର ସଦର ମହକୁମାରେ ମେଡିକାଲ କଲେଜ ତିଆରି ହେଲାଣି। ସରକାରୀ ଓ ବେସରକାରୀ ଭାବେ ଅନେକ ଶିଳ୍ପ ତାଲିମ କେନ୍ଦ୍ର ପ୍ରତିଷ୍ଠା ହେଇଛି। ଏବେ ପଡ଼ୋଶୀ ରାଜ୍ୟରୁ ଆମ ରାଜ୍ୟକୁ, ଏପରିକି ପଡ଼ୋଶୀ ଦେଶରୁ ମଧ୍ୟ ଛାତ୍ରଛାତ୍ରୀମାନେ ଆସି ଓଡ଼ିଶାରେ ଶିକ୍ଷା ଗ୍ରହଣ କରୁଛନ୍ତି। ଏହି ଅନୁଷ୍ଠାନ ଗୁଡ଼ିକ ଏକ ଦକ୍ଷ ଶ୍ରମଶକ୍ତି ସୃଷ୍ଟି କରି ବୈଷୟିକ ଶିକ୍ଷା ଉତ୍ପାଦନ ବୃଦ୍ଧି କରିବାରେ ସାହାଯ୍ୟ କରୁଛି। ବୃତ୍ତିଗତ ଏବଂ ବୈଷୟିକ ଶିକ୍ଷା ତାଲିମପ୍ରାପ୍ତ ବ୍ୟକ୍ତିମାନଙ୍କୁ ଆତ୍ମନିଯୁକ୍ତି ଏବଂ ଉଦ୍ୟୋଗ ପାଇଁ ପ୍ରସ୍ତୁତ କରି ବେକାରୀ ହ୍ରାସ କରୁଛି। କେବଳ ସେତିକି ନୁହେଁ, ଏହି ଶିକ୍ଷା ବ୍ୟବସ୍ଥା ବୃତ୍ତିଗତ ଶିକ୍ଷା, ଗବେଷଣା ଏବଂ ବିକାଶକୁ ମଧ୍ୟ ପ୍ରୋତ୍ସାହିତ କରୁଛି, ଯାହା ଜୀବନର ଗୁଣବତ୍ତା ଏବଂ ବିଶ୍ୱ ପ୍ରତିଯୋଗିତାକୁ ଉନ୍ନତ କରୁଥିବା ନବସୃଜନକୁ ଆଗେଇ ନେଇଥାଏ। ଏହି ଶିକ୍ଷା ଅନୁଷ୍ଠାନ ମାନଙ୍କରେ ଭିତ୍ତିଭୂମିର ବିକାଶ, ଯେପରି ରାସ୍ତା, ସେତୁ ଏବଂ ଡିଜିଟାଲ ଭିତ୍ତିଭୂମି ନିର୍ମାଣ ପାଇଁ ତାଲିମପ୍ରାପ୍ତ ଇଞ୍ଜିନିୟର, ସ୍ଥପତି ଏବଂ ଟେକ୍ନିସିଆନ ସୃଷ୍ଟି ହେଉଛନ୍ତି। ଏଆଇ ସିଟି ଭଳି ସଂସ୍ଥା ନିୟନ୍ତ୍ରିତ ଭାରତର ବୈଷୟିକ ଶିକ୍ଷା ବ୍ୟବସ୍ଥା ସ୍ୱାଧୀନତା ପରେ ଯଥେଷ୍ଟ ବିସ୍ତାର ପାଇଛି। ଆଇଆଇଟି ଏବଂ ପଲିଟେକ୍ନିକ୍ ଭଳି ଅନୁଷ୍ଠାନ ବିଶ୍ୱସ୍ତରୀୟ ଇଞ୍ଜିନିୟର ଏବଂ ବୈଜ୍ଞାନିକ ସୃଷ୍ଟି କରିଛନ୍ତି। ଓଡ଼ିଶାରେ ଆଜି ଅନେକ ବୈଷୟିକ ଶିକ୍ଷା ଅନୁଷ୍ଠାନ ନିଜକୁ ଜାତୀୟ ସ୍ତରରେ ପ୍ରତିଷ୍ଠା କରିପାରିଛନ୍ତି। ଏକ ବିକଶିତ ଦେଶ ବା ରାଜ୍ୟ କେବଳ ଏହାର ନୀତି କିମ୍ବା ସମ୍ପତ୍ତି ଦ୍ୱାରା ନୁହେଁ, ବରଂ ଏହାର ଲୋକଙ୍କ କ୍ଷମତା ଦ୍ୱାରା ନିର୍ମିତ ହୁଏ। ବୃତ୍ତିଗତ ଏବଂ ବୈଷୟିକ ଶିକ୍ଷା ବ୍ୟକ୍ତିବିଶେଷଙ୍କୁ ସମାଜରେ ଅର୍ଥପୂର୍ଣ୍ଣ ଯୋଗଦାନ ଦେବା, ଆର୍ଥିକ ପ୍ରଗତିକୁ ଆଗେଇ ନେବା ଏବଂ ବିଶ୍ୱ ପରିଦୃଶ୍ୟର ବିକଶିତ ଚାହିଦା ସହିତ ଖାପ ଖୁଆଇବା ପାଇଁ ସଶକ୍ତ କରିଥାଏ। ଏହି କ୍ଷେତ୍ରକୁ ପ୍ରାଥମିକତା ଦେଇ ରାଜ୍ୟଗୁଡ଼ିକ ଆଗାମୀ ପିଢ଼ି ପାଇଁ ସ୍ଥାୟୀ ବିକାଶ ଏବଂ ସମୃଦ୍ଧିର ତାଲାକୁ ଖୋଲିପାରିବେ। ଏଣୁ ଏକ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା ଯେ ଅପରିହାର୍ଯ୍ୟ, ତାହା ଆମେ ମୁକ୍ତ କଣ୍ଠରେ ସ୍ୱୀକାର କରିବାକୁ ପଡ଼ିବ। ବନ୍ଦେ ଉତ୍କଳ ଜନନୀ।